ଆଲୋ ମିନୁ ଚଢ଼େଇ, ତୁ ମୋର ଗୋଟେ କାମ କରିବୁ। ତାହେଲେ ସେ କାମ ପାଇଁ ମୁଁ ତତେ କିଛି ପଇସା ଦେବି। ହଁ ମିଠୁ ଭାଇ, ମୁଁ ତମର କାମ କରିବାକୁ ରାଜି ଅଛି। ତାପରେ ସେଠାକୁ ଗୋରିକାଉ ଆସିଲା। ହେ ମିଠୁ, ଏ ମିନୁ ଚଢ଼େଇ ତ ବଗିଚାରେ କି କାମ କରିବ ବା? ଯେ ଯଦି ତୁ ମତେ କହନ୍ତୁ ତାହେଲେ ମୁଁ ତ ବଗିଚାରେ ଭଲ କାମ କରନ୍ତି। ମିଠୁ ଶୁଆ ଟିକେ ଭାବିକି କହିଲା। ହଉ, ଠିକ୍ ଅଛି। କାଲିଠୁ ତୁମେ ଦୁଇ ଜଣ ମୋ ବଗିଚାରେ କାମ କରିବ, ଆଉ ସନ୍ଧ୍ୟା ବେଳକୁ ଆସି ମୋ ପାଖରୁ ପଇସା ନେଇଯିବ। ଏମିତି ସକାଳ ହେଲା। ମିନୁ ଚଢ଼େଇ ଓ ଗୋରିକାଉ ମିଠୁ ଶୁଆ ବଗିଚାକୁ ଗଲେ କାମ କରିବାକୁ। ହେଲେ ଗୋରିକାଉ ତ ବହୁତ ଚାଲାକ। ସେ ମିନୁକୁ କହିଲା, ଆଲୋ ମିନୁ, ମୋର ନା ମୁଣ୍ଡଟା ବହୁତ ଜୋରେ ପେନ୍ ହେଉଛି ଲୋ। ମତେ ଲାଗୁଛି ମୁଁ ଯେମିତି ତଳେ ପଡ଼ି ଯାଉଛି। ଗୋରି ଦିଦି, ନହେଲେ ତୁମେ ଘରକୁ ଚାଲି ଯାଅ। ମିଠୁ ଭାଇ ଆସିଲେ ମୁଁ କହିଦେବି ତୁମ ଦେହ ଖରାପ ବୋଲି। ଆଲୋ ଆଲୋ, ଏ କି କଥା କିଲୋ? ମୁଁ ଯଦି ଘରକୁ ଚାଲିଯିବି ତାହେଲେ ମିଠୁ ଛୁଆ କ'ଣ ମତେ ପଇସା ଦେବ? ମିନୁ, ତୁ ମୋର ଗୋଟେ କଥା ମାନିବୁ? ଯଦି ତୁ ମୋ ପାଇଁ ବି କାମ କରନ୍ତୁ ତାହେଲେ ମୁଁ ଟିକେ ସେ ଗଛ ପାଖରେ ଶୋଇ ପଡ଼ନ୍ତି ଲୋ। ଆଉ ନିଦ ଭାଙ୍ଗିଲେ ଆସିକି ତୋ ପାଖରେ କାମ କରନ୍ତି ଆଉ। ହଉ ଗୋରି ଦିଦି, ତୁମେ ଯାଅ ସେଠି ଶୋଇ ପଡ଼ିବ। ମୁଁ ତମ ପାଇଁ କାମ କରିଦେବି। ମିନୁ ବଗିଚାରେ ଏକା କାମ କଲା, ଆଉ ଗୋରି ଏପଟେ ଗଛ ପାଖରେ ଯାଇ ଆରାମସେ ଶୋଇ ପଡ଼ିଲା। ସନ୍ଧ୍ୟା ହୋଇଗଲା, ଆଉ ଗୋରିର ନିଦ ଭାଙ୍ଗିଲା। ଆଲୋ ମିନୁ, ତୁ ସବୁ କାମ ସାରିଦେଲୁ କି? ଭଲ କଲୁ। ଏବେ ଚାଲେ, ଆମେ ମିଠୁ ଛୁଆ ପାଖକୁ ଯାଇ ପଇସା ଆଣିବା। ହଉ ଗୋରି ଦିଦି, ଚାଲ ଯିବା। ଏମିତି କହି ସେମାନେ ମିଠୁ ଶୁଆ ପାଖକୁ ଗଲେ, ଆଉ ପଇସା ଆଣିଲେ। ପରଦିନ ସକାଳୁ ପୁଣି ମିନୁ ଚଢ଼େଇ ଗୋରିକାଉ ମିଠୁ ଶୁଆ ବଗିଚାକୁ କାମ କରିବାକୁ ଗଲେ। ଗଲା ଦିନ ଭଳି ଆଜି ବି ଗୋରିକାଉ କିଛି ବି ବାହାନା କରି ପୁଣି ଗଛ ମୂଳରେ ଶୋଇ ପଡ଼ିଲା, ଆଉ ମିନୁ ଚଢ଼େଇ ବଗିଚାରେ କାମ କଲା। ଆରେ, ମୁଁ ତ ବିନା ପରିଶ୍ରମରେ ହିଁ ମତେ ପଇସା ମିଳୁଛି। ମୁଁ କହି ସେ ମିନୁ ଭଳି କାମ କରିବି ଯେ? ସେ ମିନୁ ଚଢ଼େଇ ଭଳି ଏତେ ନିର୍ବୁଦ୍ଧିଆ ନୁହେଁ ମୁଁ, କି ଯେ ଗଧ ଭଳି କାମ କରିବି। ଏମିତି କାମ କରି କରି ସନ୍ଧ୍ୟା ହୋଇଗଲା। ମିନୁ ଚଢ଼େଇ ଓ ଗୋରିକାଉ ମିଠୁ ଶୁଆ ପାଖକୁ ପଇସା ଆଣିବାକୁ ଗଲାବେଳେ ସେ ଦେଖିଲେ ଗୋଟେ ସାଧୁ ଚିଲ ଶୋଇଥାନ୍ତି, ଆଉ ଗୋଟେ ବଡ଼ ସାପ ତାଙ୍କୁ କାମୁଡ଼ିବାକୁ ଆସୁଥାଏ। ସାପଟିକୁ ଦେଖି ମିନୁ ଚଢ଼େଇ ଗୋଟେ ବାଡ଼ି ଆଣି ସାପଟିକୁ ମାରିଦେଲା। ହଠାତ୍ ସେଇ ସମୟରେ ସାଧୁ ଚିଲର ନିଦ ଭାଙ୍ଗିଗଲା। ଚିଲଟି ହଠାତ୍ ଉଠିବା ମାତ୍ରେ ଗୋରି ଚାଲାକ ହୋଇ ସେ ସାଧୁ ଚିଲକୁ କହିଲା, ସାଧୁ ବାବା, ମୁଁ ଆଜି ତୁମ ଜୀବନ ବଞ୍ଚେଇଛି। ତୁମକୁ ସେ ଦୁଷ୍ଟ ସାପ କାମୁଡ଼ିବାକୁ ଯାଉଥିଲା, ଆଉ ମୁଁ ତମକୁ ବଞ୍ଚେଇ ଦେଲି। ଆରେ ଗୋରି ଦିଦି, ତୁମେ ସାଧୁ ବାବାଙ୍କୁ ମିଛ କ'ଣ ପାଇଁ କହୁଛ? ଏ ସାଧୁ ବାବାଙ୍କର ଜୀବନ ତ ମୁଁ ବଞ୍ଚେଇଛି। ରୁହ ରୁହ, ତୁମେ ମାନେ ଆଉ କିଛି ବି କୁହ ନାହିଁ। ମତେ ତୁମମାନଙ୍କ ଭିତରୁ କିଏ ବଞ୍ଚେଇଛି ମୁଁ ମୋ ଦିବ୍ୟ ଦୃଷ୍ଟିରେ ସବୁ ଦେଖିଦେବି। ସାଧୁ ବାବାଟି ଆଖି ବୁଜି ନିଜ ଦିବ୍ୟ ଦୃଷ୍ଟିରେ ଦେଖିଲେ ସେ ମିନୁ ଚଢ଼େଇ ସାଧୁ ବାବାଙ୍କର ଜୀବନ ବଞ୍ଚେଇଛି ବୋଲି। ଗୋରି, ତୁ ଏତେ ମିଛ କ'ଣ ପାଇଁ କହୁଛୁ? ମୋର ଜୀବନ ତ ସେ ମିନୁ ଚଢ଼େଇ ହିଁ ବଞ୍ଚେଇଛି। ହଉ, ସେ ଯାହା ବି ହଉ, ତୁ ବି ତ ସେଠି ଥିଲୁ ନା। ସେଥିପାଇଁ ମୁଁ ତୁମ ଦୁଇ ଜଣଙ୍କୁ କିଛି ଉପହାର ଦେବାକୁ ଚାହୁଁଛି। ସାଧୁ ବାବା ଗୋଟେ ମୁଣିରେ କିଛି ସୁନା ଆଉ ପଇସା ରଖିଦେଲେ, ଆଉ ଗୋଟେ ପଟେ ଗଛଟିଏ ରଖିଦେଲେ। ଗୋରି ଆଉ ମିନୁ, ତୁମ ଦୁଇ ଜଣଙ୍କ ଭିତରୁ ବାଛିବାକୁ ହେବ କିଏ କ'ଣ ନେବ। ଗୋରି ତ ଭାରି ଲୋଭୀ ଥିଲା। ସେ ସଙ୍ଗେ ସଙ୍ଗେ ସୁନା ଆଉ ପଇସା ମୁଣି ଧରିଲା, ଆଉ ମିନୁ ଚଢ଼େଇ ସେ ଗଛକୁ ନେଲା। ମିନୁ, ତୁ ମନ ଦୁଃଖ କରୁଛୁ କି? ତୁ ଖାଲି ଗଛଟେ ନେଲୁ ବୋଲି। ଏ କୌଣସି ଏମିତି ସେମିତି ଗଛ ନୁହେଁ। ଏ ହେଉଛି କୁହୁକ ଟଙ୍କାର ଗଛ। ତୁ ୟାକୁ ଯାହା ମାଗିବୁ ସେ ତତେ ସେଇଆ ଦବ। ଗୋରିକାଉ ରାମୁକାଉକୁ ଆସି ସବୁ କିଛି କହିଲା, ଆଉ ସେ ସୁନା ପଇସାର ଥଳି ରାମୁକୁ ଦେଖାଇଲା। ଗୋରିକାଉ ଆଉ ରାମୁକାଉ କିଛି ବି କାମ କଲେନି,
ଖାଲି ବସିକି ଖାଇଲେ। ବସିକି ଖାଇକି ତାଙ୍କର ସବୁ ପଇସା ସରିଗଲା। କିନ୍ତୁ ମିନୁ ଚଢ଼େଇ ସେ ଗଛର ବହୁତ ଯତ୍ନ ନେଲା। କିଛି ଦିନ ମଧ୍ୟରେ ଗଛରେ ବହୁତ ଟଙ୍କା ଫଳିଲା। ମିନୁ ଚଢ଼େଇ ଓ ତା ଝିଅ ବହୁତ ଖୁସିରେ ରହିଲେ। କିନ୍ତୁ ଗୋରି କାଉ ଆଉ ରାମୁ କାଉ ବସିକି ଖାଇ ତାଙ୍କର ସୁନା ଓ ପଇସା ସବୁ ବର୍ବାଦ କରିଦେଲେ। ତାଙ୍କ ପାଖରେ ଆଉ କିଛି ବି ରହିଲା ନାହିଁ। ସେ ପୁରା କାଙ୍ଗାଳ ହୋଇଗଲେ। ସେତେବେଳେ ସେ ଗୋରି ଭାବିଲା ସେ ସାଧୁ ବାବାଙ୍କ ଠାରୁ ଗଛ ଆଣିଥିଲେ ଠିକ୍ ହୋଇଥାନ୍ତା। ସେ ସାଧୁ ବାବାଙ୍କ ଠାରୁ ଗଛ ନ ଆଣିଥିବାରୁ ପଶ୍ଚାତାପ କଲା। ଜୟ ଜଗନ୍ନାଥ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଆମ ଗପଟି ଭଲ ଲାଗୁଛି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଗପଟି ଆପଣମାନଙ୍କୁ କେମିତି ଲାଗିଲା। ରହୁଛି, ଧନ୍ୟବାଦ।